ଆଜି ବିରାଟ ଓ ରୋହିତଙ୍କ ମଧ୍ୟରେ ମହା ଲଢ଼େଇ। ଆଇପିଏଲ 2023ର ପଞ୍ଚମ ମହାମୁକାବିଲା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍କୁ ବିଜୟ କରି ବିଜୟ ସହିତ ଆଇପିଏଲ ଅଭିଯାନ ଆରମ୍ଭ କରିବା ଲାଗି ଉଭୟ ଦଳ ଏହି ଶକ୍ତିଶାଳୀ ପ୍ଲେଇଂ ଇଲେଭେନ୍ ସହିତ ମୈଦାନକୁ ଓହ୍ଲାଇବେ। ମୁମ୍ବାଇ ଦଳ ପାଇଁ କ୍ୟାପଟେନ୍ ରୋହିତ ଶର୍ମାଙ୍କ ସହିତ ଇଶାନ କିଶାନ ଓପେନ୍ କରି ଦଳକୁ ବିଶାଳ ସ୍କୋର ଦେବାରେ ପ୍ରମୁଖ ଦାବିଦାର ରହିବେ। ସେପଟେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଦଳ ପାଇଁ କିଙ୍ଗ କୋହଲି ଓ ଡୁପ୍ଲେସିସ୍ ଓପେନ୍ କରିବାର ଦେଖିବାକୁ ମିଳିବେ। ମଧ୍ୟକ୍ରମରେ ମୁମ୍ବାଇ ଦଳ ପାଇଁ ସୂର୍ଯ୍ୟକୁମାର ଯାଦବ, କ୍ୟାମେରନ୍ ଗିନ୍ ଓ ତିଲକ ବର୍ମା ଖେଳିବାକୁ ଥିବାବେଳେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଦଳରେ ଗ୍ରେନ୍ ମ୍ୟାକ୍ସୱେଲ, ରଜତ ପାଟିଦାର ଓ ମହିପାଲ ଲୋମରଲ ପ୍ଲେଇଂ ଇଲେଭେନ୍ରେ ସୁଯୋଗ ପାଇବେ। ମୁମ୍ବାଇ ଦଳର ଫିନିସର ଭାବେ ଟିମ୍ ଡାଭିଡ୍ଙ୍କ ସମେତ ହିତିକ ସୋକେନ ନଜର ଆସିବେ। ଆଜିର ମ୍ୟାଚ୍ରେ ଦ୍ରୁତ ବୋଲର ଭାବେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଜୋଫ୍ରା ଆଚର୍ଙ୍କ ସମେତ କୁମାର କାର୍ତ୍ତିକେୟ, ଜୋସନ୍ ବାଣ୍ଡ୍ରପ୍ ଓ ଅର୍ଶଦ ଖାନ୍ ପ୍ଲେଇଂ ଇଲେଭେନ୍ରେ ଖେଳିବେ। ସେପଟେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଦଳ ପାଇଁ ଫିନିସର ଭାବେ ଦିନେଶ କାର୍ତ୍ତିକଙ୍କ ସମେତ ସେବାସ ଅହମ୍ମଦ ଓ ମିଚେଲ ବ୍ରେସୱେଲ ଖେଳିବାର ଦେଖିବାକୁ ମିଳିବେ। ଦ୍ରୁତ ବୋଲର ଭାବେ ହର୍ଷଲ ପଟେଲ, ମହମ୍ମଦ ସିରାଜ ଓ ରିସ୍ ଟ୍ରଫି ପ୍ଲେଇଂ ଇଲେଭେନ୍ରେ ସୁଯୋଗ ପାଇବେ। ତେବେ ଆଜିର ଏହି ମହାମୁକାବିଲାରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ ଦଳ ମଧ୍ୟରୁ କେଉଁ ଦଳ ବିଜୟ କରିବ ବୋଲି ଭାବୁଛନ୍ତି କମେଣ୍ଟ କରି ଜଣାନ୍ତୁ।